जय जगन्नाथ। परमेश्वर महाप्रभु जगन्नाथंकर दिव्य भाव को हृदय रे संचरित करी जेऊ जेऊ माने ए पवित्र कार्यक्रम को निजर मानस पटरे स्थान दैछंती समस्तंकु बार बार मथानत करी प्रणाम करूची, स्वागत करूची आमर ए पवित्र कार्यक्रम को। भक्त बंधु माने, जीवर स्वभावटी होची पवित्र हबा, से स्वयं पवित्र। ए संसार जड़ता ता भितरे कृत्रिम भाव सृष्टि करी ताकु अपवित्र करे। से कृत्रिम भाव को दूरेइ दबा पाई से सबुबेले चाहे ईश्वरंकर सानिध्य लाभ, ईश्वरंकर निकटवर्ती हवा, तंकर समीपरे रहिबा, तंकर पद सेवन ठारु तंकर प्रसाद सेवन पर्यंत सकल सौभाग्य आम कपाल को जुटंता कि। एमती एक परिवेश आउ परिस्थिति आमे सृष्टि करिछु आपण मानक पाई, जेउठी प्रभुंकर पवित्र नाम उच्चारण हबो, गुण कीर्तन हबो, एवं ताहा चक्षु एवं कर्ण उभयरे निपतित होई आपण मानकु साक्षात प्रसाद र पुण्य दबो, प्रभु कृपा लाभ करिवे आपण माने। जगन्नाथ महाप्रभुंकर क्षेत्र विषय रे सुनुथिले, दश योजन परिवृत ए अपूर्व क्षेत्र विषय रे आउ टिके जानिबा। स्वागत करिबा पंडित सूर्य नारायण अर्थ शर्माकु। जय जगन्नाथ। जय जगन्नाथ। ए क्षेत्र विषय रे आउ टिके कोंथु। नीलाचल निवासाय नित्याहाय परमात्मने बलभद्रम सुभद्राभ्याम जगन्नाथाय ते नमः। प्रिय आत्मन, आमे श्रवण करुछे आम कालिया सांतंकर कथा, आमरी क्षेत्रर कथा, आमे केते महान प्रभुंक पाखरे विराजमान करिछे। जैमिनी कहुचंती, हे ऋषिगण माने, ब्रह्मांकर हृदय भितरे जो मनर शंका आसीथिला से शंका को बोचन करिबा पाई ब्रह्मा स्वयं परमानंद माधव ससंग चक्रम सकिरीट कुंडलम सपीत वस्त्रम सरसीव रक्षणम सहार वक्षम स्थल कौस्तवाश्रियम नमामि विष्णुम शिरसाम चतुर्भुजम स्वयं चतुर्भुज नारायणंग पाकरे जाय प्रार्थना करुचंती। एवं भगवानंकर मुखारविंदरु ब्रह्मा एही पवित्र क्षेत्र संबंधरे श्रवण मध्य करुचंती बोली जैमिनी तांगर ऋषिपुत्र मानु कहुचंती। ताहा ब्रह्मा श्रवण करुचंती, प्रभु कहुचंती, कले हे ब्रह्मन, तमे सिना संसार को सृष्टि करिछ। ब्रह्मा मध्ये पचारुचंती, प्रभु ए क्षेत्र रे तो जो प्रकार क्रिया, जो प्रकार कर्म, जो प्रकार तार विचार, यहा देखी मोर सृष्टि जो कल्प करिछि, ए जो सृष्टि सर्जना करिछि, ये तो ताठू विद्रूप, ये तार ये सृष्टि कल्पना भितर ही नाही। प्रभुवार ब्रह्मा कहते तबे जानिन, हे ब्रह्मन, ये स्थान, ये जो क्षेत्र, ये जो ये हूँ, जतो पश्यम जगन्नाथ सर्वतम सर्वभावना संति क्षेत्राणि चन्यानि सर्वपापम हारण वै। कल जानिछ ये परि क्षेत्र जो क्षेत्र रे समस्त पाप संति क्षेत्राणि चन्यानि सर्वपाप हराणि वै। ये समस्त पाप को जेमिति ओदा लुगाटा खरारे पकेले तार जलीय अंश को भगवान सूर्यंकर सूर्यरश्मि द्वारा ता स्वतपुत्त भाव चली जाई थाए एवं ओदा लुगाटी सुखी जाई थाए, ठीक सही परी ए क्षेत्र संबंध रे क्षेत्र नाम को जिह्वा द्वारा उच्चारण करिबा द्वारा, क्षेत्र रे पाद रखिबा द्वारा, क्षेत्राधिपति को दर्शन करिबा द्वारा कौन हबो ना पाप हारिणे वे। ता जेपरी महाप्रभु गोपिका मानंकर वस्त्र हरण करितिले सेमिति महाप्रभु एठी मनुष्यर जीवर पाप को हरण करंती, पाप हरण वे। ये गोटे कम कथा, ये पाप को हरण करिवार ये जो स्वाभाविक क्षेत्र, ये स्वाभाविक जेपरी चीनीर गुण हूँ मीठा, लुणर गुण हूँ लुणिया, तेणु एक पुरुषोत्तम क्षेत्र स्वाभाविक गुण है सर्व पाप हरण से समस्त पाप को हरण करते। ब्रह्मा या श्रवण करी मन भितर मध्य चिंतार पशिले एवं ऋषिपुत्र मानू फेर से फेर कह महाप्रभु फेर कहते कले ब्रह्मन जानी जो जो क्षेत्र ए क्षेत्र मध्यम जसमि निश्चम प्रलयम जानती पुनरेवम युगक्षय।
ए क्षेत्र महाप्रलय खंड प्रलय बा जेतेबेले महान प्रलय हेबेले मध्य ए क्षेत्रर किछि क्षय नाही कि वृद्धि नाही ये नष्ट हेबनी जसमिनिश्च एवं एक प्रलय जेतेबेले संसार प्रलय एवं सृष्टि रे तार कौनसी प्रभाव ता उपरे पड़े ना तेणु एपरि एक दुर्लभ क्षेत्र एवं जो क्षेत्र तुम जानिछ ये परा मोर बपू समान मोर हृदय ये महाप्रभु कहउचंदी ए मोर हृदय हरि सर्वत्र विद्यते मन भितर शंका आसीब भगवान कौन केवल पुरुषोत्तम क्षेत्र रे एठी अछंती हां अछंती एतरे संदेह करिवार नाही मनुष्य आमे परिष्कार आमे शरीर आमे शरीर को जदि गोटे ब्रह्मांड रूप रे ग्रहण करिबा नखरु नासिका पर्यंत आमर आत्मा कोठी अछंती हाथ बापुली रे अछंती ना पेटर अछंती ना आंठुरे अछंती ना चाखिरे अछंती कोठी अछंती हृदय देश रे अछंती महाप्रभुंकर आत्मा माने हृदय देश रे अछंती ठीक सेई परी भगवान कहउचंती हे ब्रह्मन एतत् क्षेत्रम वरांचस्य ए जो क्षेत्र बयरभूतं महात्मनः यार महात्म्य को केहि जानी पारिबे नाही ब्रह्मा आपण कोण जानिबे मु तो निजे जानी परुनि अंगर महात्म्य ए क्षेत्र रे महात्म्य स्वयं बपुस्मान स्तत्रास्ते सन्मान सन्नाम नाम ख्यापितम हितम कले ये होचु मोर बपु सदृश्य तमे कोण जानिबे ये आत्मा सदृश्य ए ब्रह्मांडर आत्मा होचु पुरुषोत्तम क्षेत्र सी यदि स्पंदन होची सूर्य पूर्व दिगरे उदय हेबे पश्चिम दिगरे अस्तमान हेबे मलय पवन बहिब षड ऋतु हेबो कालम कलयताम काल अर्थ समय जे काल को नियंत्रण करे आत्मा अछि आमको भलो मंद दिन राति सुख दुख सब जणा पडुची आत्मा तले शरीर उपळउची जय जगन्नाथ ठीक सही परि महाप्रभु कहउचंती ये हूँ मोर बपु समान ये हूँ मोर हृदय समान ये हूँ मोर से परम क्षेत्र जहाँ बालुका राशि द्वारा ताबृत हो यही क्षेत्र आच्छादन कर चारि चतुर्पार्श्व तीर्थराज एवं पुरुषोत्तम क्षेत्र पंचकोश दश योजन व्यापी ए क्षेत्र में स्वयं मोर आत्मा सदृश ए क्षेत्र ए ब्राह्मण आउ कौन कहबी तेणु जैमिनी कहते हे ऋषिपुत्र माने ये जो क्षेत्र भगवान ब्रह्मा कहते क्षेत्र हूँ भगवान बपु सदृश पापहरणी पापहरणकारी क्षेत्र ये तेणु ए क्षेत्र को कोटि कोटि जुहार मणिमा कोटि कोटि जुहार काहीकि महाप्रभु से स्थान को बाछिले जो शब्द माने सोनपुर सुवर्णपुर बा गोपाली गाँ इत्यादि प्रयोग करा जायछंती महाप्रभुंकर इच्छा सहित सब शब्द सृष्टि हे महाप्रभुंकर लीला को अधिक विस्तार करुछंती कि 144 वर्षर इतिहास किछि कम कथा नुहे किते राजवंश या भीतर आसीथिबे गड़ी जायथिबे इतिहास तांको विषय रे होय तो इथिपाई नीरव थिबो जे सेमाने सेते योग्य नथिले ତାଙ୍କୁ ଇତିହାସରେ ସ୍ଥାନ ଦେବାର ଆବଶ୍ୟକତା ନାହିଁ କିନ୍ତୁ କେଉଁମାନଙ୍କ ଠାରୁ ଏ ଆବଶ୍ୟକତା ପଡ଼ିଲା ନା ଯେଉଁମାନେ ଜଗନ୍ନାଥଙ୍କ ଆଡ଼କୁ ନିଜ ମୁହଁ ଫେରାଇଲେ ତ ସେ ବିଷୟରେ ଜାଣିବା ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସୋନପୁରରେ କି ଲୀଳା ହେଲା ମହାପ୍ରଭୁଙ୍କର ମହାପ୍ରଭୁଙ୍କର ଲୀଳା ହେଲା ଆପଣ ପାର୍ଥବାବୁ ଯେତେବେଳେ ଏତିକି କହିଦେଉଛନ୍ତି ମୋ ହୃଦୟଟା ଗୋଟେ ଆନନ୍ଦାନୁଭବ ଭିତରେ ତଲ୍ଲୀନ ହୋଇଯାଉଛି କାରଣ ଆମ ପୁରୀର ବହୁ ବରିଷ୍ଠ ସେବାୟତ ଏବଂ ପୁରୀର ଅନେକ ବୁଦ୍ଧିଜୀବୀ ସବୁବେଳେ କ୍ଷୋଭ ପ୍ରକାଶ କରି ଆସିଛନ୍ତି ଯେ ଯଦି କୃଷ୍ଣ ସ୍ଥାନାନ୍ତରିତ ହେଉଛନ୍ତି ତାଙ୍କ ବର୍ଣ୍ଣନା ଅନୁସାରେ କାବ୍ୟରେ ଶାସ୍ତ୍ରରେ ନଗର ତିଆରି କରୁଛନ୍ତି ବାସ୍ ବାସ୍ ଯଦି ରାମ ସ୍ଥାନାନ୍ତରିତ ହେଉଛନ୍ତି ରାମ ତାଙ୍କର ମୂଳ ମାତୃଭୂମି ତାଙ୍କର ଜନ୍ମଭୂମି ତାଙ୍କର ଅଯୋଧ୍ୟା ଯେଉଁ ଭୂମିରେ ବଧ ନାହିଁ ମୃତ୍ୟୁ ଚେତନା ପରାହତ ସୁଦୂର ପରାହତ ସେହି ଅମର୍ତ୍ୟ ଅମୃତର ଭୂମି ସେ ମୃତ୍ୟୁ ଚେତନାକୁ ଡେଉଁଥିବା ଡେଇଁ ଯାଉଥିବା ତା ପରପାରରେ ପହଞ୍ଚି ପାରିବାର ଯୋଗ୍ୟତା ସମ୍ପନ୍ନ ଲୋକ ହେଇପାରେ ଯେଉଁ ଭୂମିରେ ପାଦ ଦେଲେ ଅବଧ ସେ ଅବଧ କଟକରୁ ଯଦି ସିଏ ସ୍ଥାନାନ୍ତରିତ ହେଲେ ଅନ୍ୟତ୍ର ରହିଲେ ସିଏ ହେଲା ରାମଙ୍କର ଲୀଳା ତେଣୁ ତୁଳସୀଦାସ କହିଲେ ଶଙ୍କର ଭଗବାନ କହୁଛନ୍ତି ଯେ ସୁନହୁ ଗିରିଜା ହରିକେ ଲୀଳା ଇଏ ବନବାସ କଥା ନୁହେଁ ବନବାସ ବର୍ଣ୍ଣନା ନୁହେଁ ଏ ରାମଙ୍କର ଲୀଳା ଯଦି ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରାରେ ତତ୍କ୍ଷଣାତ୍ ସେ କହିଲେ ନାଇଁ ନାଇଁ ଆଉ କଥନେ ନାହିଁ ବେଳ ମୋତେ ଘେନିଣ ଶୀଘ୍ର ଚଳ ମୋତେ ନେଇକି ଜଲ୍ଦି ଚାଲ ତମେ ସେଠି ବ୍ରଜପୁର ମୋତେ ଅପେକ୍ଷା କରିଛି ସେଠି ମୋତେ ରଖ ତାହେଲେ ପ୍ରଭୁଙ୍କୁ କ'ଣ ଇଏ ଧାମଟା ଭଲ ଲାଗିଲାନି ନିଜର ମାତୃଭୂମିଟା କ'ଣ ତାଙ୍କୁ ସୁଖପ୍ରଦ ବୋଧ ହେଲାନି ସିଏ କହିଲେ ମୋତେ ସ୍ଥାନାନ୍ତରିତ କରିଦିଅ
ଇଏ ହେଲା ଭଗବାନ କୃଷ୍ଣଙ୍କର ଲୀଳା। ଭାଗବତ କହିଲେ ଲୀଳା ବିଧୃତ କଳେବର, ମୁଁ ଆଉ ତମ ପାଖରେ କ'ଣ ଭାଗବତ ଅଧିକ କହିବି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଇଏ ହେଲା କୃଷ୍ଣଙ୍କର ଲୀଳା। ଯଦି ଇଏ ରାମ ଏବଂ କୃଷ୍ଣଙ୍କର ଲୀଳା ହେଇପାରୁଛି, ବିନମ୍ର ତାହା ସହିତ ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଆପଣ ଇଏ ସବୁ କଥାକୁ ମଧ୍ୟ ଜଗନ୍ନାଥଙ୍କର ଲୀଳା ଭାବରେ ନିଅନ୍ତୁ, କାହିଁକି ତାର ସଙ୍କେତ ସେ ରଖିଛନ୍ତି ପ୍ରସ୍ତାବନାରେ। ଗୋଟିଏ କଥା ପ୍ରଥମେ ବିଚାରକୁ ନିଅନ୍ତୁ, ଜଗନ୍ନାଥଙ୍କର ଭକ୍ତି ସେ କ'ଣ ଖାଲି ସଗୁଣ ଭକ୍ତି ନା ନିର୍ଗୁଣ ଭକ୍ତି? ସ୍କନ୍ଦ ପୁରାଣରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ କଥା ଦେବର୍ଷି ନାରଦଙ୍କୁ ପଚାରିଛନ୍ତି ଯେ ଆପଣ କହନ୍ତୁ ସଗୁଣା ନିର୍ଗୁଣା ଭକ୍ତିର ନିର୍ଣ୍ଣୟ ସେଠି ମଧ୍ୟ ହେଇଛନ୍ତି, ମୁଁ ସିଆଡ଼ିକି ଯାଉନି। ଜଗନ୍ନାଥ ଯେତିକି ସାକାର ସଗୁଣ ସେତିକି ସେ ନିରାକାର ଏବଂ ନିର୍ଗୁଣ। ଏପରିକି ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବର୍ଷି ନାରଦ ସ୍ତୁତି କରୁଛନ୍ତି, ଧ୍ରୁବ ସ୍ତୁତି କରୁଛନ୍ତି, ଆପଣ ଦେଖିବେ ସେଠି ଭଗବାନ କୃଷ୍ଣ ଯେତିକି ସାକାର ସଗୁଣ ସେତିକି ମଧ୍ୟ ନିରାକାର ନିର୍ଗୁଣ। ରାମ କେମିତି ରୂପରେ ଆସିଥିଲେ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ତୁଳସୀଦାସ କ'ଣ ଲେଖିଲେ? ଯେତେବେଳେ ବାଲ୍ମୀକି ଯିଏ ରାମଙ୍କର ନାମକୁ ଜପ କରି କରି ସିଦ୍ଧିଲାଭ କଲେ, ସେହି ପ୍ରାଣରାମ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସେ କହୁଛନ୍ତି କହିଲେ ହେ ପ୍ରଭୁ ରାମ ତମ ସ୍ୱରୂପ ଏତିକି ନୁହଁ, ରାମ ସ୍ୱରୂପ ତୁମ୍ଭାର, ବଚନ ଅଗୋଚର ବୁଦ୍ଧିପର, ଅବିଗତ ଅକଥ ଅପାର, ନେତି ନେତି ନିତ ନିଗମ କହ। ଇଏ ହେଉଛି ନିର୍ଗୁଣ ବର୍ଣ୍ଣନା। ମୋଟ ଉପରେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଇଏ ଯେଉଁ ଉତ୍କଳୀୟ ସଂସ୍କୃତିରେ ବା ପରମ୍ପରାରେ ଏହାକୁ ଅବକ୍ଷୟ ବୋଲି ଆମେ ଗ୍ରହଣ ନକରି ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଲୀଳା ବୋଲି ଆମେ ଏହାକୁ ଗ୍ରହଣ କରିବା ନିଶ୍ଚିତ। ଆପଣ ଗୋଟେ କଥା, ସେ ଲୀଳା ସୋନପୁରରେ କେମିତି ଚାଲିଲା, ଆମେ କ'ଣ ସେଥିରେ ବାର୍ତ୍ତା? ପ୍ରଥମେ ଗୋଟିଏ ଭାବଦ୍ୟୋତନାର କଥା ଆପଣ ନିଅନ୍ତୁ ଆଜ୍ଞା। ଇଏ ହେଉଛି ବଡ଼ଦେଉଳ, ବଡ଼ଦେଉଳ ଯାକୁ କହି ନିଶ୍ଚୟ ସେ ତୋହର ଦେହି, ଏ କଥା ଯେତେବେଳେ ପଞ୍ଚସଖା ସାହିତ୍ୟରେ ଆମେ ପଢ଼ୁଛୁ ସେତେବେଳେ ସବୁ ୟାରି ଭିତରେ ମଧ୍ୟ ସଂଗଠିତ ହୁଏ। ଯେତେବେଳେ ଜନଜୀବନ ଭିତରେ ଭକ୍ତି କମେ, ଆଧ୍ୟାତ୍ମିକତା କମେ, ଜ୍ଞାନ କମିଯାଏ, ଯୋଗ କମିଯାଏ, ତେଜ କମିଯାଏ, ସେତେବେଳେ ମହାପ୍ରଭୁ ମଧ୍ୟ ବିମୁଖ ହେଇପାରନ୍ତି। ତେଣୁ ଆମର ଏ ଅଞ୍ଚଳବାସୀଙ୍କୁ ଗୋଟେ ସୁନ୍ଦର ଶିକ୍ଷା ମହାପ୍ରଭୁ ଦେଲେ, କହିଲେ ଠିକ୍ ଅଛି ତମର ଭାବଭକ୍ତି ଟିକେ କମିଗଲାଣି, ଏବେ ମୁଁ ଯାଉଛି ସେଠି ମଧ୍ୟ ମୋର ମୋତେ କିଏ ଅପେକ୍ଷା କରିଛି, କିଏ କହିବ ସେଠି ମଧ୍ୟ ଆହୁରି ଅଧିକ ଶୁଦ୍ଧପୁତ୍ତ ଭକ୍ତିଯୁକ୍ତ ଚିତ୍ତରେ ଅପେକ୍ଷା କରିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ ମନ୍ଦିର ଶୂନ୍ୟ, ଶୂନ୍ୟ ମନ୍ଦିରକୁ, ମନ୍ଦିରକୁ ଶୂନ୍ୟ କରି ସେ ଗଲେ କେଉଁଠିକି ନା ସୋନପୁର, ତା ଭିତରେ ମଧ୍ୟ ଶବ୍ଦ ରହୁଛି ଶୂନ୍ୟ। ଶୂନ୍ୟ ସଙ୍ଗୀତା ଯଦି ଆପଣ ନେବେ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀଙ୍କର, ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଠାରେ ବନ୍ଦୀ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୁଟ, ଶୂନ୍ୟ ପୁରୁଷ ଜାଣେ ନଟକୁଟ, ସେଇ ଶୂନ୍ୟ ପୁରୁଷ, ସେଇ ଶୂନ୍ୟ ମନ୍ଦିର ଶୂନ୍ୟ, ଏବଂ ସେଠି ବୌଦ୍ଧ ଶୂନ୍ୟବାଦର ଅପୂର୍ବ ସଙ୍କେତ ସୋନପୁର, ଇନ୍ଦ୍ରଭୂତି ମନେ ପଡ଼ନ୍ତି, ଲକ୍ଷ୍ମୀଙ୍କ ରାମ ସ୍ୱତଃ ମନକୁ ପଳେଇ ଆସନ୍ତି, ବୌଦ୍ଧ ଶବର ମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେବାର କଥା, ସେ ସମସ୍ତ କଥା ଅତୀତର ସ୍ମୃତି ଉଜ୍ଜୀବିତ ହେଇଯାଏ ଆପେ ଆପେ। ତେଣୁ ଶୂନ୍ୟ ମନ୍ଦିର, ମନ୍ଦିରକୁ ଶୂନ୍ୟ କରି ସେ ଗଲେ ସୋନପୁର, ଏବଂ ଶୂନ୍ୟପୁର, ଶୂନ୍ୟପୁର, ସେ ଶୂନ୍ୟପୁର, କିନ୍ତୁ ସେ ଶୂନ୍ୟପୁରକୁ ପ୍ରଭୁ ପୁଣି ପୂର୍ଣ୍ଣ କରିଦେଲେ ଆଉ ଗୋଟେ ଶବ୍ଦରେ, ଯାହା ହେଉଛି ଗୋପାଳି। ଇଏ ଗୋପାଳିରେ ଗୋପ୍ୟ, ମହାପ୍ରଭୁ କହିଲେ ମୁଁ ଏଠି ଗୋପ୍ୟ ହେଇକି ରହିବି, କାରଣ ମୁଁ ଗୋପ୍ୟ ହେଇକି ରହିଲେ ମୋର ବିରହଟାକୁ ଇଏ ଶ୍ରୀକ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରର ବାସୀ ଏବଂ ଅନ୍ୟ ସମସ୍ତ ଭାରତବର୍ଷର ଯେତେ ଧର୍ମ ଜଗନ୍ନାଥ ପ୍ରେମୀ, ଯେତେ ଧର୍ମପ୍ରେମୀ, ଅଧ୍ୟାତ୍ମ ପ୍ରେମୀ, ସମସ୍ତଙ୍କ ଭିତରେ ଗୋଟେ ବିରହ ଭାବକୁ ମୁଁ ତପ୍ତ କରିଦେବି। ଯେତେବେଳେ ସେ ବିରହ ଅତ୍ୟନ୍ତ ସେମାନଙ୍କୁ ତପ୍ତ କରିଦେବ, ସେତିକିବେଳେ ଶାନ୍ତିବାରି ବିନା ଆଉ ସେ ତାପିତ ଅବସ୍ଥା ଆଉ ପ୍ରଶମିତ ହେଇପାରିବନି, ସେତିକିବେଳେ ମୁଁ ପୁଣି ସେମାନଙ୍କୁ ଦର୍ଶନ ଦେବି। ହୁଏତ ଇଏ ମଧ୍ୟ ମହାପ୍ରଭୁଙ୍କର ଲୀଳା ହେଇପାରେ, କାହିଁକି ନା ସେଠି ଗୋପ୍ୟ, ଏ ଶବ୍ଦ ଯେମିତି ରହୁଛି ଗୁପ୍ତ ଶବ୍ଦ, ଗୋପ୍ୟ ଶବ୍ଦ, ସେମିତି ପୁଣି ରହୁଛି ଗୋପାଳି, ଗୋପୀ ଶବ୍ଦ। ଗୋ ଶବ୍ଦର ଅର୍ଥ କ'ଣ? ମନ, ବାଣୀ ଏବଂ ଇନ୍ଦ୍ରିୟକୁ କୁହାଯାଉଛି ଗୋ। ତେଣୁ ଗୋପୀ ସରଳ ଭାବରେ କହିଲେ ଗୋଳେଇକି ପିଇ, ନିଜର ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ରୁଧିମନ୍ତ କରିବା, ଇଏ ହେଉଛି ଗୋପୀ ଭାବ। ସ୍ୱାମୀ ବିବେକାନନ୍ଦ କହୁ କହୁ ସେଦିନ କାନ୍ଦି ପକାଇଥିଲେ, କହିଲେ ଜଗତରେ ଏମିତି କେବଳ ଭଲ ପାଇବା ପାଇଁ ହିଁ ଭଲ ପାଇବା, ଯଦି ଆପଣମାନେ ବୁଝିବାକୁ ଚାହାନ୍ତି ତାହେଲେ ଆପଣ ଗୋପୀ ପ୍ରେମକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଲଭ୍ ଫର୍ ଲଭ୍ ସେକ୍, ଆଉ କିଛି ପାଇଁ ନୁହେଁ, ଆମେ ତୁମକୁ ଭଲ ପାଉ ସେଇଥିପାଇଁ କେବଳ ଆମର ଇଏ ଭଲ ପାଇବା। ଏଇ ଯେଉଁ ଭାବନା ଥିଲା, ସୁରତ ବର୍ଦ୍ଧନମ ଶୋକନାଶନମ ସ୍ମରିତ ବେଣୁନାମ ସୁସ୍ଥ ଚୁମ୍ବିତମ ଇତର ରାଗ ବିସ୍ମାରଣ ନୁନାମ ବିତର ବୀରନସ୍ତେ ଅଧରାମୃତମ, ଆମର ତମର ଅଧରାମୃତ ଟିକେ କେବଳ ଦରକାର, ହେ ଶ୍ୟାମ ଘନ, ହେ ପ୍ରେମାସ୍ପଦ ପୁରୁଷ,
ଇତର ରାଗ ବିସ୍ମାରଣ ମୃଣାମ ସେଥିରେ ଅନ୍ୟ ଇତର ଭାବନା ଆଉ କିଛି ନାହିଁ ଆଉ କିଛି ନାହିଁ। ଏଇ ଯେଉଁ ଭାବନା ସେ ଗୋପାଳୀ ଇଏ ଶବ୍ଦରେ ମଧ୍ୟ ସେଠି ରହିଛି। ଯେତେବେଳେ ମହାପ୍ରଭୁ ସେଠି ରହିଲେ ଏବଂ 144 ବର୍ଷ ମାଦଳାପାଞ୍ଜିଙ୍କ ମତରେ ସେତେବେଳେ ତାଙ୍କର ସେପଟେ ମଧ୍ୟ ଶ୍ରୀମନ୍ଦିରରେ ଅନ୍ୟ ମୁଖ୍ୟ ଲୀଳାସେନା ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପାଇଁ ହେଲାନି, କିନ୍ତୁ ମନ୍ଦିରର ସାଧାରଣ ମନ୍ଦିରରେ ଯେମିତି ଦୈନନ୍ଦିନ ଦେବନୀତି ହେବା କଥା ଉପରେ ନୀଳଚକ୍ର ଅଛନ୍ତି, ସେତେବେଳେ ହୁଏତ ପଥର ଚକ୍ର ଥିଲେ, କାହିଁକିନା ପଥର ହେଲେ ହେ ପ୍ରଭୁ ପଥର ଟେକା ପଥର ନୀଳଚକ୍ରରେ ଉଡ଼େ ପତାକା ପରିବର୍ତ୍ତନ ହେଇଛି କାଳକ୍ରମେ, ତେଣୁ ଉପରେ ପଥରର ନୀଳଚକ୍ର ଅଛନ୍ତି, ତାଙ୍କୁ ତ ପ୍ରସାଦ ଟିକେ ମହାପ୍ରଭୁଙ୍କୁ ଲାଗିବ ନୀଳମାଧବଙ୍କୁ, ଯଦି ନ ଲାଗିପାରିବ ଚକ୍ରମୁଣୀ ହେବେ, ତେଣୁ ଯାହା ବିଧି ବ୍ୟବସ୍ଥା ଅଛି ସେହି ଅନୁସାରେ, କିନ୍ତୁ ମୁଖ୍ୟ ମୁଖ୍ୟ ନୀତିଗୁଡ଼ିକ ହେଇପାରୁନଥିଲା। ବହୁ ଦୁଃଖରେ ଶ୍ରୀକ୍ଷେତ୍ରବାସୀ ଏବଂ ଧର୍ମପ୍ରେମୀମାନେ କାଳଯାପନ କରୁଥିଲେ ଏବଂ ସେମାନଙ୍କ ଭିତରେ ଏଇ ଯେଉଁ ଆସିଲା ଭାବନା, ହେ ମହାପ୍ରଭୁ ତୁମେ ଆମକୁ ଦର୍ଶନ ଦିଅ, ତୁମେ କେଉଁଠି ଅଛ ତୁମେ ଜାଣ, କି ଅବସ୍ଥାରେ ଅଛ ତୁମେ ଜାଣ, ଏବଂ ତୁମେ ପୁଣି କେବେ ସେଇ ଅବସ୍ଥାରେ ଆମକୁ ଦର୍ଶନ ଦେବ। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ହରାଇ ସାରିବା ପରେ ଗୋପୀମାନେ ଯେମିତି କାନ୍ଦିଲେ ଏବଂ କାନ୍ଦୁ କାନ୍ଦୁ ଯେତେବେଳେ ତାଙ୍କର ପଦଚିହ୍ନକୁ ଦେଖିଦେଲେ, ସେତେବେଳେ ସିଏ ଦେଖିଲେ ଅନୁରୂପ ଭାବରେ ଆପଣ ଦେଖିବେ ଯେତେବେଳେ ଅକୁର ଗଲେ, ଅକୁର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପୂର୍ବରୁ ବାଲୁକା ସ୍ତୂପ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦାବ୍ଦକୁ ଦର୍ଶନ କଲେ, ସେଇ ଧ୍ୱଜ ବ୍ରଜ ମୀନ ଅଙ୍କୁଶ, ସେତେବେଳେ ସେ ଭାବ ବିଭଳିତ ହୋଇଗଲେ। ଗୋପୀମାନେ କହୁଛନ୍ତି ପ୍ରଭୋ ଆମେ ନିଶ୍ଚିତ ତୁମକୁ ଲାଭ କରିବୁ, କାହିଁକିନା ତୁମର ପଦାରବିନ୍ଦର ଦର୍ଶନ ତ ମିଳିଲା ନା। ତେଣୁ ଯେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନଙ୍କ ଭିତରେ ଯେଉଁ ଦୀପଶିଖାକୁ ପ୍ରଜ୍ୱଳିତ କରିଦେଇକି ଯାଇଥିଲେ ସତ୍ୟଯୁଗରୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେତେବେଳେ ସେ ପ୍ରଦୀପ ପ୍ରଜ୍ୱଳିତ ହୋଇକି ରହିଛି, ସମସ୍ତେ ବର୍ତ୍ତମାନ ବ୍ୟାକୁଳ ଚିତ୍ତରେ ଡାକୁଛନ୍ତି, ହେ ପରମ ବ୍ରହ୍ମ, ହେ ନିର୍ଲେପ ନିରଞ୍ଜନ, ହେ ନାରାୟଣ, ହେ ମହାବିଷ୍ଣୁ, ଦର୍ଶନ ଦିଅ ଦର୍ଶନ ଦିଅ, ହେ କରୁଣାର ବନ୍ଧୁ, ହେ ଭକ୍ତଜନର ପ୍ରାଣ ସର୍ବସ୍ୱ, ହେ ଦିନଜନ ବନ୍ଧୁ, ହେ କରୁଣାର ସିନ୍ଧୁ, ଦର୍ଶନ ଦିଅ ଦର୍ଶନ ଦିଅ। ସେତେବେଳେ ଏକ ଅପୂର୍ବ ଦୈବତ କୃପା ପରି ଆସିଲେ, ଆରମ୍ଭ ହେଲା କେଶରୀ ବଂଶ ଇତିହାସରେ, ଏବଂ ଯାହାର ପ୍ରଥମ ହେଉଛନ୍ତି ପାଟ ରାଜା ଯଯାତି କେଶରୀ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏ ଶରୀରକୁ ଯଦି କେବେ ଆପଣ ନିରୀକ୍ଷଣ କରିବେ, ଦେଖିବେ କେତେ କୃପା କରି ପ୍ରଭୁ ଏ ଦିବ୍ୟ ଶରୀରର ଗଠନ କରିଛନ୍ତି। ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଶ୍ରୀଚରଣରେ ସମର୍ପିତ ହେବା ପାଇଁ ସଦା ପ୍ରସ୍ତୁତ ହୋଇ ରହିଛନ୍ତି। ପାଦ କହୁଛି ଶ୍ରୀକ୍ଷେତ୍ର ଆଡ଼କୁ ଧାଇଁବି, ଆଖି କହୁଛି ମହାପ୍ରଭୁଙ୍କ ରୂପ ଦର୍ଶନ କରିବି, ଏ କର କହୁଛି ମୁଁ କର ସେବା କରିବି, ଏ ସମୁଦାୟ ଦେହ କହୁଛି ମୁଁ ମହାପ୍ରଭୁଙ୍କୁ ପ୍ରେମରେ ଆଲିଙ୍ଗନ କରିବି। ଏ ପ୍ରେମାଲିଙ୍ଗନ କରିବା ପାଇଁ ଏ ଦେହକୁ ପୁଣି ପ୍ରସ୍ତୁତି କରିବା ତ ଦରକାର, ତେଣୁ ଅଙ୍ଗରେ ଅଙ୍ଗରେ ମୋର ତାଙ୍କର ଦିବ୍ୟ ନାମକୁ ମୁଁ ଲେଖିଦେଇଛି, ଅଙ୍ଗରେ ଅଙ୍ଗରେ ମୋର ତାଙ୍କ ଦିବ୍ୟ ଭାବକୁ ମୁଁ ଧାରଣ କରିଛି, ମୁଁ ଦିବ୍ୟ ପାଲଟି ଯାଇଛି।
हे महाप्रभु आपण भाव महोदधि महासिंधु तीरें विराजमान करी क्यों अनन्य काल क्यों अनादि काल भक्तजन को आपण उद्धार करी आसुचंती महाप्रभु टिके कृपा दृष्टि पकेबे रथारूढ़ होता बेले बड़दाण्ड में अकिंचन छिड़ा होता बेले आपणकर दिव्य भुज तले टिके आश्रय देवे प्रभुं पाखरे आपण मान तरफ मु प्रार्थना करी आज कार्यक्रम को यही सारे आपण मान अनुमति नौ प्रेम रे कहतु जय जगन्नाथ।